नमस्कार अपराह्न प्राइम को स्वागत करछु प्रथमे हेडलाइंस। प्रधानमंत्री गरीब कल्याण अन्नरो परिवार पिछा किले चाउल खाई जाउछन्ते डीलर सांघातिक अभियोग आसी जाजपुर बालीबिली पंचायत रो बड़ प्रश्न डीलर ना डीलर को पचरे रहिछि आउ के घटना रे हेबो तो कार्यानुष्ठान। तदंत जाए पुलिस कर्मचारी आक्रमण लोकों माड़े जड़े महिला कनेस्टबल समेत तीन जन पुरुष कनेस्टबल आहत आक्रमण दृश्य सीसीटीवी में कैद। पंचायत निर्वाचन लगी बीजेपी सजबाज राज्य कार्यालय में पंचायतराज कमिटर बैठक अनुषित वरिष्ठ बीजेपी नेता रघु महांती अध्यक्षतार रणनीति प्रस्तुत। आसंता 20 सुधा प्रकाश पाइब मैट्रिक ऑफलाइन परीक्षा रिजल्ट युद्ध कालीन भितर चली खाता देखा बहु समस्या सत्वे चलित बर्ष शीघ्र आरंभ हो युक्त दुई नामलेखा ऑफलाइन परीक्षा देखा पिला मिल एडमिशन सुजोग। हलिकोट विधायिका घर उपरक बोमावाड़ घटना 48 घंटा पर भी क्या गिरफ्त करना पुलिस 6 जन को अटक रखी पचराउचरा स्थानीय आईआईसी कथा शुणुन अभोग आणले विधायिका। मध्यप्रदेश पालुची प्रधानमंत्री गरीब कल्याण योजना दिवस हिताधिकारी कथा प्रधानमंत्री मोदी कौन हिताधिकारी योजनार वंचित नहवा नहीं चली सचेतनता कार्यक्रम। शेषे राज्य में कमुची संक्रमण हेले कमुनी मृत्यु संख्या महामारी नेला पुणी 64 जीवन 24 घंटे 1096 नुआ पॉजिटिव खोर्धारु सर्वाधिक आक्रांत चिन्हट। एथर संपूर्ण खबर। प्रधानमंत्री गरीब कल्याण अन्नरो परिवार पिछा किले चाउल खाई जाउछन्ते डीलर सांघातिक अभियोग आसी जाजपुर जिला बरी ब्लॉक बालीबिली पंचायत रो गरीबों पर राजकोषर टंका खर्च करुछन्ते केन्द्र सरकार हेले एठी परिवार पिछा किले चाउल हड़प करुछन्ते दलाल जहार प्रमाण लगी अर्गस हाथरे एटी बड़ प्रश्न घटनारे केवल डीलर संप्रक्त ना डीलर पछरे आउ किए घटना सामना को आसिबा परे हेबो कि यार तदंत संप्रक्त डीलर विरोध में हेबो कि कार्यानुष्ठान। कि आम डीलर चाउल जो मिलूँ आम राशन कार्ड चाउल जो मिलू तो आमको जो चाउल मिलू से आम जो डीलर से कहते 25 केजी चाउल काटे 25 केजी चाउल काटुच्च प्लस तरह टंका लेखा काटुच्च क्विंटाल चारिमास चाउल मिलू लिली चाउल 2 मस आउला खार चाउल 2 मस तो सी 4 मस चाउल दौरान 25 केजी काटला बेलू आम समस्त प्राय क्विंटाल चाउल केजी चाउल काटुच्च तो 4 केजी क्विंटाल 4 केजी चाउल काटुच्च तो तेरे पैसा टंका लेखा नौ आम सरकार ये नवेदन कि जो गरीब लोक जो अच्छा ठीक न्याय मिलू आगे ठीक चाउल मिलू कौन ना कौन डीलर डीलर नाम हूँ देवपति पंचायत पंचायत बालीबिली। एबे आमे सरकार पाखरे दाबी रखिबु कि जदा गोटे केजी लेखा जो चाउल काटिया पे कुआ जाउची यार उचित तदंत करा जाउ एवं गरीब लोक को ता नार्ज दबे मिलु जो दिन से पाइबार हकदार से ता पाउ। तापर द्वितीय कथा होची एठु बहुत लोक अछन जो माने विधवा महिला अछन कि घरे जार लेडीज अछन पुरुष लोक नांदी से माने जाय कि पलीपुर पंचायत पाखरु आनछन आमर बालीबिली ग्राम पंचायत रो जो मिड पोजीशन बालीबिली ग्राम रो अछि आमर तारिणी छक सेठो गोदाम घर अछि जोटा गोदाम घर या केवल पूर्व डीलर भी सी डिस्ट्रब्यूट करते सब स्त्री लोक मैंने जा टली कि कांधे बोक नहीं अलीपुर पंचायत सीमार जदि से आसिक आम आलील ग्राम पंचायत में जो आम तारिणी मंदिर पाखे गोदाम घर दि जाए पुराणा पंचायत अफिस पाखे तो सब लोग सुविधा घर को नहीं पारे गोटे अभियोग गोटे भिजुआल आमर जाजपुर जिलार जो बालीबिली पंचायत अच्छी सर बालीबिली पंचायत डीलर जे कि 25 केजी जो डीलर चावल दिया जाउ छी सरकार जो चावल दउ छथि 25 केजी चावल रे गोटे केजी काटु छथि ता माने सर गोटे क्विंटल चावल रे 4 केजी चावल काटु छथि सर एंती किसी नियम अछि कि सरकार कर सर नै एंती कोनो जोजन नै काटियो त जति प्रत्येक प्रति सब छोड़ो सर
ସାର୍ କିନ୍ତୁ ଏହାର ଗୋଟେ ପୁରା ଆସିଛି ସାର୍ ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଗୋଟେ ଆମ ପାଖରେ ପହଞ୍ଚିବ ଆପଣ ଗୋଟେ ପଠାନ୍ତୁ ଭିଜୁଆଲ ମୋତେ ପଠାନ୍ତୁ ଆମେ ଏନକ୍ୱାରି କରି ଆମେ ତାପରେ ଯେମିତି ଆକ୍ସନ କରାଯିବ ତାପରେ ଯାହା କଥା କରାଯିବ तदंत जा पुलिस कर्मचारी आक्रमण लोकों माड़े चारिज कनेबल आहत तो होता सूचना मिली जड़े महिला कनेबल समेत तीन जन पुरुष कनेबल आहत तो होती घटनाटी घटी भद्रक जिला सबरंग थाना अधीनस्थ तोरणपदार पुलिस उपर आक्रमण होता दृश्य सीसीटीवी रे कैद हो पंचायत निर्वाचन लागि बीजेपी सजबाज राज्य कार्यालय में पंचायतीराज कमिटर बैठक अनुषित होई पूर्वतन पंचायतीराज मंत्री तथा वरिष्ठ बीजेपी नेता रघु महांती अध्यक्षतार बैठक बसिता बैठक में बीजेपी राज्य सभापति समीर महांती साधारण संपादक पृथ्वीराज हरिचंदन लेखाश्री सामन सिंहार गोलक महापात्र संगठन साधारण संपादक मानस कुमार महांती पंचायतीराज कमिटर राज्य संयोजक शंकर परिडा प्रमुख उपस्थित रही राज्य में 70 भाग चाषी जमि में चाष कार्य करती से पाखरे ट्विट करार व्यवस्था सरकार करी प्रश्न करिछंती बीजेपी कृषक मोर्चा सभापति प्रदीप रोहित मृत चाषी कैबल्य रोहित दास 7 एकर बिलरे चाष करते कि मात्र 45 क्विंटल धान बिक्री करे टोकन लैप्स होगा तांकर 2 लाख टंकार ऋण थिला टोकन न मिलबारु धान बिकि न पारि ऋण किपरि सुझिबे ताहा चिंता करि से आत्महत्या करिथिले एहि घटना निंदनीय मात्र मंत्री से विषय रे पदुटिए ट्विट कले नाही किछि कहिले नाही सरकार विफलता जोगो टोकन लैप्स हला चासी धान बिक्री न करि पारि आत्महत्या कले बोली अभिजोग करिछन्ति प्रदीप रोहित अगस्त 16 रे खरीफ धान किणा पंजीकरण शेष हबो वर्तमान सुधा मात्र 5,06,000 चाषी पंजीकरण करते गत वर्ष 14 लक्ष ऊर्ध चाषी पंजीकरण करते 7-8 दिन भितर केषी पंजीकरण करें तेणु आउ गोटे मस पंजीकरण प्रक्रिया वृद्धि बीजेपी दावी कर सरकार शासन ओडा मो पर शासन लोकं द्वार मुहर पहुंचाइबा संकल्प नहीं एवं आज माननीय मंत्री ट्विट करुछंती कहते कौटी चाषी रजिस्ट्रेशन में अगर कौन सुविधा असुविधा अच्छी ताल मत ट्विट करूँ ए राज्य में 70 भाग चाषी जो मैंने चाष जमीन एवं परिश्रम कर क्षेत्र में परिश्रम कर उत्पादन पाई से माने समय पाए ट्विट करेंगे भली व्यवस्था राज्य सरकार करीन पाखे ट्विट कर सुजोग दे चाषी पाखे एत टेक्नोलोजी डेवलप हो आसंता 20 सुधा प्रकाश पाइब मैट्रिक ऑफलाइन परीक्षा रिजल्ट एथिलागि जोरदार उद्यम चली चलित बर्ष बहु असुविधार सम्मुखीन होता सत्वे गत वर्ष शीघ्र आरंभ हो युक्त 2 नामलेखा ऑफलाइन परीक्षा देखा पिला नामलेखापी जथेष सुजोग मिली स्कूल और गणशिक्षा मंत्री समीर दास एने मंत्री कहते गत वर्ष किसी समस्या न थी अगस्ट 21 में युक्त 2 नामलेखापी प्रक्रिया आरंभ होता चलित बर्ष यार सप्ताहक पूर्व आरंभ हो एडमिशन प्रक्रिया गत वर्ष अगस्ट 21 फॉर्म फिल पढ़ा साम आरंभ होता विगत वर्ष तेणु से समस्या कति न थी सो किसी विशेष विलंब होना आम तो ये जो मैट्रिक पे परीक्षा दे कथी जेहेतु सुजोग दिवापाई जदि रिविजन मार्क जहाँ आसो सुजोग दिहाँ 20 तारीख भितर रिजल्ट काढ़ापी तो बोर्ड तार प्रक्रिया आरंभ कर 12 तारीख रु खाता देखा आरंभ कर तेणु से पिला जथेष सुजोग दिहब आम गला विगत वर्ष अगस्ट 21 आरंभ होता ए बर्ष जहाँ सुधा पाखापाखि सप्ताह पूर्व आम से कार्यक्रम आरंभ निश्चित भाव करने विभाग स्थिर कर संपर्क खूब शीघ्र निष्पत्ति आम तार तारीख घोषणा करूँ और गोटे मस पर्यंत समय देवाई आम स्थिर कर समस्त सुजोग दवापी विशेष भाव में जो पिला रिजल्ट बाहर तापर तक मार्क फोलियो को चेंज करने करेंगे तेना से पिला किपर भाव में जहाँ विभाग कथा दे सरकार जो कथा प्रतिश्रुति तेणु से पिला जो मैट्रिक परीक्षा हम से प्लस टू रे सुजोग पाइबे तेणु से दृष्टिकोण
ସେ ସୁଯୋଗ ମଧ୍ୟ ଦିଆଯିବ। ଦୀର୍ଘ ଦିନ ପରେ ଶ୍ରୀମନ୍ଦିର 75 ମିଟର ପରିଧି ମଧ୍ୟରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣ ଗାଣ୍ଡୁଆଚୋରା ଛକ ସନ୍ନିକଟ ବାସେଳି ସାହି ମୌଜାରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ବାସେଳି ସାହି ମନ୍ଦିର ନିକଟରେ ଥିବା 3 ପ୍ଲଟରେ କୋଠାକୁ ଉଚ୍ଛେଦ କରାଯାଉଛି। ଉଚ୍ଛେଦ କାର୍ଯ୍ୟରେ ଗୋଟିଏ ଜେସିବି ସହିତ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆମର ଶ୍ରୀମନ୍ଦିରର 75 ମିଟର ଯେଉଁ ସିକ୍ୟୁରିଟି କରିଡ଼ର ରହିଛି ସେ ଭିତରେ ଯେଉଁ ଥିବା ଯେଉଁ ପ୍ରାଇଭେଟ୍ ଘର, ଆଜି ତା'ର 3 ଘର ଯେଉଁ ପ୍ରାଇଭେଟ୍ ଘର ରହିଛି ତାକୁ ଆଜି ରିମୋଭାଲ୍ କରାଯାଇଛି। ସେମାନେ ତାଙ୍କର ଯେଉଁ ଡ୍ୟୁ କମ୍ପେନ୍ସେସନ୍ ଯାହା ପାଇବା କଥା ତାକୁ ଦେଇସାରିଲା ପରେ ସେମାନେ ତାଙ୍କ ଘର ଛାଡ଼ି ଦେଇସାରିଛନ୍ତି ଏବଂ ତାକୁ ଆଜି ଆମର ରିମୋଭାଲ୍ କାମ ସାରିଛି। ଆଉ ଯେହେତୁ ଏଇଟା ହେଉଛି ଗାଣ୍ଡାଚରା ଛକ ପାଖରେ ଅବସ୍ଥିତ ଏବଂ ସାହି ହେଉଛି, ତାକୁ ପ୍ରପର୍ଲି କିଭଳିଆ ସେଫ୍ଗାର୍ଡ଼ କରିହେବ ଏବଂ ଲୋକଙ୍କର ଅସୁବିଧା ନହେବ ସେଥିପାଇଁ ପ୍ରପର୍ ବ୍ୟାରିକେଡ଼ିଂ କରାଯାଇଛି ଏବଂ ପ୍ରପର୍ ଇଲେକ୍ଟ୍ରିଫିକେସନ୍ କଟି ଏସବୁ ଜିନିଷ ସୁରୁଖୁରୁରେ ଚାଲିଛି। ଆମର ପ୍ରଶାସନ ତରଫରୁ ମେନ୍ ଚ୍ୟାଲେଞ୍ଜେସ୍ ହେଉଛି ଆମେ ଜଲ୍ଦି 75 ମିଟର ଯାହା ଥିବା ଯେଉଁ ସବୁ ଘର ରହିଛି ମଠ ଯାହା ବି ସବୁ ଆମର ଯେଉଁ କ୍ଲିୟରେନ୍ସ ହୋଇସାରିଲା ପରେ, କାରଣ ଅଲରେଡ଼ି 75 ମିଟର ଜୋନ୍ ଭିତରେ ଯେଉଁ ସବୁ କାମ ଆରମ୍ଭ ହେବା କଥା ଜଲ୍ଦି ସରକାର ରାଜ୍ୟ ସରକାର ଅଲରେଡ଼ି ଟେଣ୍ଡର ଦେଇସାରିଛନ୍ତି, ଜଲ୍ଦି କାମ ଆରମ୍ଭ ହେବ। ତେଣୁକରି ପ୍ରଶାସନର ମେଜର ଚ୍ୟାଲେଞ୍ଜେସ୍ ଏ ଜାଗା ଭିତରେ ଯାହା ସବୁ ଘର ରହିଛି ଯାହା ରହିଛି ସେସବୁକୁ ଜଲ୍ଦି ହସ୍ତାନ୍ତର କଲେ ସେ ଜଲ୍ଦି କାମ ହେଉଛି ସୁରୁଖୁରୁରେ ହେବ। ଶାସକ ଦଳର ବିଧାୟିକାଙ୍କ କଥା ଶୁଣୁନାହାନ୍ତି ସ୍ଥାନୀୟ IIC, ଏଭଳି ଅଭିଯୋଗ ଆଣିଛନ୍ତି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ଗତ 5 ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ବିଧାୟିକାଙ୍କ ଘରେ ଭଙ୍ଗାରୁଜା କରି ଲଙ୍କାକାଣ୍ଡ ଘଟାଇବା ସହ ବିଧାୟିକାଙ୍କ ନିଜ ଗାଁ କେଶପୁରରେ ଥିବା ଘରକୁ ସିରିଜ୍ ବୋମା ମାଡ଼ କରିଥିଲେ। ଏଥିରେ 2 ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ବ୍ରହ୍ମପୁର MKCG ମେଡିକାଲରେ ଚିକିତ୍ସା କରାଯାଉଛି। ତେବେ ଘଟଣାକୁ 48 ବିତିଯାଇଥିଲେ ସୁଦ୍ଧା ସ୍ଥାନୀୟ IIC କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ବିଧାୟିକା। ଦୀର୍ଘ ଦିନରୁ କେଶପୁରରେ ବିଧାୟିକାଙ୍କ ସମର୍ଥକ ଓ ତାଙ୍କ ବିରୋଧୀଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ବିଗତ ଦିନରେ ଉଭୟ ପକ୍ଷଙ୍କ ମଧ୍ୟରେ ସଂଘର୍ଷ ଘଟି ବହୁ ଲୋକ ଆହତ ହେବା ସହ ଏ ସମ୍ପର୍କରେ ମାଲି ମକଦ୍ଦମା ଚାଲୁ ରହିଛି। ଗତ 4 ତଳେ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ଘଟିବା ନେଇ ଖଲିକୋଟ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ କିଛି ପଦକ୍ଷେପ ନିଆଯାଇନଥିଲା। ବିଧାୟିକାଙ୍କ ଘରଠାରୁ ମାତ୍ର 2 ଦୂରରେ ଖଲିକୋଟ ଥାନା ଥିବାବେଳେ ଏପର୍ଯ୍ୟନ୍ତ IIC ଦେଖା ନାହିଁ ବୋଲି ଅଭିଯୋଗ କରିଛନ୍ତି ବିଧାୟିକା। ସେପଟେ ବୋମାମାଡ଼ ଘଟଣାରେ ପୋଲିସ 6 ଅଟକ ରଖି ପଚରାଉଚରା କରୁଥିବା ସୂଚନା ରହିଛି। ଛକ ବାଟରେ 2 ଆଦିକି ହାଣିକି ତାକୁ ଦେଇକି ଖଲିଗଡ଼ ଗଲେ, ଖଲିଗଡ଼ରୁ ଫେରାଇ ଦେଲା। ତାପରେ ବରହମପୁର ମେଡିକାଲରେ 2 ଯାକ ପଡ଼ିଛନ୍ତି ଆଜ୍ଞା। ତାପରେ କାଲି ହାଡ଼ିଆ ହାରେ ପଶିଲେ, ପଶିକି ତା ଘରେ ଭଙ୍ଗାରୁଜା କରିକି ତାକୁ ବାଡ଼େଇ ପିଟିକି ପକେଇଲାକୁ ତାଙ୍କେ ଘରଦ୍ୱାର ଛାଡ଼ିକି କୁଆଡ଼େ ପଳେଇଲେ। ଗଣ୍ଡଗୋଳ କମ୍ ହେଲେ ଏମଲ କାହିଁ ହେଲା ବୋଲି ତ ଏଇଥିପାଇଁ ମାଡ଼ୁଳ ହୋଇଛି ଆଉ। ଇଏ 2 ହେଇଗଲା ମାଡ଼ୁଳ ହେବାରେ। ହଁ, ଥାନାରେ ଜଣା ହେଇଛି, ଥାନା ବାବୁ କିଛି ବୁଝୁନେ, ତାଙ୍କ ପଟିଆ ତାଙ୍କର ନାଞ୍ଚ ଖାଉଛି, ତାଙ୍କ ପଟିଆ କଥା କହୁଛି ଆଜ୍ଞା। ତାଙ୍କେ ନିଜେ ନିଜେ କଳି କାଢ଼ୁଛନ୍ତି, ଆମ ନାଁରେ ଢିରେ ଦେଉଛନ୍ତି ଏମଲ ପାର୍ଟିକି। ଖାଲି ଏମଲ ପାର୍ଟି ଏକା ସବୁ କହୁଛ ବୋଲି ଯୁଡ଼େ ସିଡ଼େ କହୁଛନ୍ତି, ପୋଲିସ ମାନେ ଦେଇକି କହୁଛନ୍ତି। ଇଏ ସବୁ ଜୟନ୍ତ ବୈଦ୍ୟ, ଭୀମ ବୈଦ୍ୟ ଆଉ ରାମ ବୈଦ୍ୟ, ଏଇ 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 2 ଯୁଗରୁ ଗାଁଟାକୁ ଧସିଦେଲେଣି, ଖାଇଦେଲେଣି, ପୁଛିଦେଲେଣି ଆମର। ମୋ ସ୍ୱାମୀ ଜୟରାମ ବୈଦ୍ୟ 3:15 ସାର୍ ସେ ସ୍କୁଲରୁ ଆସିଲେ, ଆସିଲା ପରେ ମୁଁ ଖାଇବାକୁ ବାଡ଼ିକି ଦେଇଛି, ଖାଇବା ବାଡ଼ି ଦେଇକି ତାଙ୍କ ପାଖରେ ଠିଆ ହେଇଛି ସାର୍, ଠିଆ ହେଇଛି ସାର୍। ସେପଟରୁ ସବୁ 20-30 ହବ ଖଣ୍ଡା କାତି ବମ୍ ଠେଙ୍ଗା ସବୁ ଧରିକି ଆସିଲେ, ଆସିକି ମାନେ ଏଇଠୁ ରହିକି ଆଟା କଲେ ପୁରା କଣ୍ଟାକ୍ଟରେ ହାଣିବା ପାଇଁ ଚାହିଁଲା ବେଳକୁ ସାର୍ ମୁଁ ଦୌଡ଼ିକି ଆସି ଗ୍ରିଲ୍ଟା ବନ୍ଦ କରିଦେଲି। ଗ୍ରିଲ୍ଟା ବନ୍ଦ କରିଦେଲା ପରେ ସିଏ ଆଉ ଭିତରକୁ ଏଣ୍ଟ୍ରି କରିପାରିଲେନି ସାର୍, ଏଣ୍ଟ୍ରି କରିପାରିଲେନି ଯେତେବେଳେ, ତାପରେ ଦୁର୍ଦ୍ଧାର କରି ବାଗିଡ଼ାକୁ ଭାଙ୍ଗିଲେ। ବାଗିଡ଼ାକୁ ଭାଙ୍ଗିବା ଭିତରେ ସାର୍ ମୁଁ ଘର କବାଟ ବି ବନ୍ଦ କରିଦେଲି, ମାନେ ବାରି କବାଟ ଦାଣ୍ଡ କବାଟ ସବୁ ବନ୍ଦ କରିଦେଲି। ବନ୍ଦ କରିଦେଇକି ଆମେ 5-6 ପରିବାର ଘର ଭିତରେ ଥରୁଛୁ, ମୋ ଝିଅଟା ଥରୁଛୁ ଆଜ୍ଞା। ସେଇଠୁ କ'ଣ କଲେ ଏପଟରେ ସବୁ ଡେଇଁ ଗଲେ, ଏପଟେ ଡେଇଁ ଯାଇକି କାର୍କୁ ବମିଂ କଲେ ଆଉ ଘର କାନ୍ଥ ଗୁଡ଼ା ସବୁ ବମିଂ କଲେ। ବୁଲେଟିନ୍ରେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତିଙ୍କ ନାଁରେ ଅପରାଧର ଲମ୍ବା ତାଲିକା, ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ରୁ। ନଜର ପକାନ୍ତୁ ଜିଲ୍ଲାର ଏହି 2 ଥାନାରେ ଥିବା କେସ୍ ନମ୍ବର ଓ ଦଫା ଉପରେ। ବରଗା ଥାନାରେ 2012 ମସିହାରେ ମାମଲା ରହିଛି ବର୍ତ୍ତମାନର ବ୍ଲକ ସଭାପତି
ଫୈଜଲ ହୋସେନଙ୍କ ନାଁରେ। ସେପରି 2014ରେ ଫୈଜଲଙ୍କ ନାଁରେ ପାଞ୍ଚଟି ଦଫାରେ ରହିଛି ସଙ୍ଗୀନ ମାମଲା। ଗତ ଏପ୍ରିଲ 2021ରେ କୁଟ୍ରା ଥାନାରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଛି ଫୈଜଲଙ୍କ ନାଁରେ। ଦଫାଗୁଡ଼ିକ ଦେଖିଲେ ଲାଗୁଛି ନେତା କମ୍ ଅସାମାଜିକ କାମରେ ବେଶୀ ରୁଚି ରଖୁଛନ୍ତି ଫୈଜଲ। ତଥାପି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ସଙ୍ଗୀନ ଦଫା ଖାଇଥିବା ବ୍ୟକ୍ତିଙ୍କୁ ଦେଇଛନ୍ତି କୁତ୍ରା ବ୍ଲକ ସଭାପତିର ଗୁରୁଦାୟିତ୍ୱ। ମଞ୍ଚେଶ୍ୱର ମୁଣ୍ଡା ସାହିରେ ଗୋଷ୍ଠୀ ସଂଘର୍ଷ ଘଟଣା। ଘଟଣାରେ 21 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ 4 ନାବାଳକ ଅଛନ୍ତି। ଛୋଟ ପିଲାଙ୍କ କଳିରୁ ଘଟଣା କୁରୁକ୍ଷେତ୍ର ପାଲଟିଥିଲା। ଟିକ୍ଟକ୍ ଭଳି ରିଅଲ ସେଲ୍କୁ ନେଇ ଦୁଇ ପିଲାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଏହାକୁ ନେଇ କିଛି ଯୁବକ ମୁଣ୍ଡା ସାହିରେ ପଶି ଆତଙ୍କ ଖେଳାଇଥିଲେ। ପ୍ରାୟ 50ରୁ ଅଧିକ ଯୁବକ ଆସି ଗାଡ଼ି ଭଙ୍ଗାରୁଜା ସହ ଲୋକଙ୍କୁ ଆକ୍ରମଣ କରିଥିଲେ। ଆଜି ଜାତୀୟ ହସ୍ତତନ୍ତ ଦିବସ। ଏହି ଅବସରରେ ବୁଣାକାର ଏବଂ କଳାକାରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ମୋ ହସ୍ତତନ୍ତ ମୋ ଗର୍ବ, ଏଣୁ ସବୁ ବୁଣାକାର ଏବଂ କଳାକାରମାନଙ୍କୁ ଆମେ ସହଯୋଗ କରିବା ଆବଶ୍ୟକ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟର ବୁଣାକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମଗ୍ର ବିଶ୍ୱରେ ଓଡ଼ିଶାର ବୁଣାକାରମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରି ହସ୍ତତନ୍ତ କ୍ଷେତ୍ରରେ ଆଗୁଆ ରହିଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୁଣାକାରମାନଙ୍କୁ ଜାତୀୟ ହସ୍ତତନ୍ତ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ସମ୍ବଲପୁର ଭିଜିଲାନ୍ସ ଜାଲରେ ନାକଟି ଦେଉଳ ବ୍ଲକର ସହକାରୀ ପ୍ରୋଗ୍ରାମ ଅଧିକାରୀ ସୁରେନ୍ଦ୍ର ସାହୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ନାକଟି ଦେଉଳ ବ୍ଲକର ଗଜାବୁରୀ କେନାଲର ଏକ ମାଟି କାମ ପାଇଁ ଫାଇଲ୍ ପ୍ରୋସେସ୍ କରିବା ପାଇଁ ଲାଞ୍ଚ ନେଉଥିଲେ। ସୁରେନ୍ଦ୍ରଙ୍କ ଅଫିସ୍ ଏବଂ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ସୁରେନ୍ଦ୍ରଙ୍କୁ ଗିରଫ କରି ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି। ବ୍ଲକରେ ଜଣେ ପୂର୍ବତନ GRS ଥିଲେ, ତାଙ୍କ ନାଁ ହେଉଛି ଦିଲୀପ କୁମାର ସାହୁ। ସେ ବର୍ତ୍ତମାନ PO ପ୍ରମୋସନ୍ ପାଇକରି ରେଢ଼ାଖୋଲରେ କାର୍ଯ୍ୟରତ ଅଛନ୍। ତାଙ୍କର ପିରିୟଡ଼ରେ କାଣା ହେଲା, ସେ ଗୋଟେ ଗ୍ରାମସଭା ମାଧ୍ୟମରେ ମେଟ୍ ସିଲେକ୍ସନ୍ କରାହେଇଥିଲା। ସେ ମେଟ୍ ସିଲେକ୍ସନ୍ କରାହେବାର ଦ୍ୱାରା ସିଏ ମୁଁ ତାଙ୍କର କାଗଜପତ୍ର ବ୍ଲକରେ ଅପଡ଼େଟ୍ କରିଦେବି ବୋଲି ତାଙ୍କ କହିବା ହିସାବରେ 8000 ଟଙ୍କା ଆଣିଥିଲେ ବୋଲିକିରି ସେ କହୁଥିଲେ, ମାନେ GRS ନେଇଛନ୍ତି ବୋଲି କହିଲେ। ତ ସେଇଟା ଯେତେବେଳେ ଆସିଲେ ମୁଁ ଜାଣିଲି, ସରପଞ୍ଚ ଆମର ନାକ୍ଟିଦୋଲ ସଂକର୍ଷଣ ବିଶି, ସେ କହିଲେ ମେଟ୍ କରିବା ପାଇଁ ଏତେ ଟଙ୍କା କ'ଣ ନେବା କଥା କି ବୋଲି ପଚାରିଲେ। ନାହିଁ ତ ଆମେ ମୁଁ କେବେ ପଇସା ମାଗି ନାହିଁ ମେଟ୍ ପାଇଁ କି ବ୍ଲକରୁ, ସେ 4000 ଟଙ୍କା ଆଜି ନିଅନ୍ତୁ ବୋଲିକିରି କହୁଥିଲେ। ସେ 8000 ଟଙ୍କା ନେଇଥିଲେ, ମୁଁ ସେତିକି ନାହିଁ ଦେଇପାରେ, ଆପଣ 4000 ଟଙ୍କାରେ ମୋର କରିଦିଅନ୍ତୁ ବୋଲିକି ସେ ଆସିକିରି ଦେଉଥିଲେ ବୋଲେ ହଁ ସେ ଆସିକି କରିଦିଅନ୍ତୁ ବୋଲିକି ଦେଉଥିଲେ ଆଜ୍ଞା। ନାଇଁ ନାଇଁ, ପ୍ରଥମେ ତ GRS ଦିଲୀପ ଯେଉଁ ଅଛନ୍ତି ପୂର୍ବତନ GRS, ତାଙ୍କୁ ସେ ଦେଇଦେଇଥିଲେ ତାଙ୍କ କହିବା ହିସାବରେ। ସଂକର୍ଷଣ ବିଶି ଯେଉଁଟା ଲାଞ୍ଚ ନାହିଁ, ଆମର କାମ କରିଦେବେ ବୋଲିକି ଆସିକି ମୋର ପକେଟରେ ରଖିଦେବେ। ଭଦ୍ରକ ଟାଉନ୍ ପୋଲିସକୁ ବଡ଼ ସଫଳତା। ଟାଉନ୍ ପୋଲିସ ହାତରେ ଧରାପଡ଼ିଲା ବାଇକ୍ ଚୋରି ରାକେଟ୍। ମୋଟ 12 ମୋଟରସାଇକେଲ ଜବତ ସହ 4 ଜଣଙ୍କୁ ଗିରଫ କରିଲା ଟାଉନ୍ ପୋଲିସ। ଭଦ୍ରକ ଟାଉନ୍ ଥାନା ଅଧୀନସ୍ଥ ବାଇପାସ୍ ବିଶାଲ ମେଗା ମାର୍ଟ ସାମ୍ନାରୁ ଏକ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗର ତଦନ୍ତ କରିବାକୁ ଯାଇ ପୋଲିସ ବାଇକ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ କରିଛି। ଏହି ମୋଟରସାଇକେଲର ସମସ୍ତ ତଥ୍ୟ ସାର୍ବଜନୀନ କରିଛି ପୋଲିସ। ନିଜର ସମସ୍ତ ତଥ୍ୟ ଦେଖାଇ ନିଜ ମୋଟରସାଇକେଲ ନେଇ ଯାଇପାରିବ ବୋଲି କହିଛନ୍ତି ଭଦ୍ରକ SDPO ସାର୍ଥକ ରାୟ। ଗତ 6/7/21 ଆମର ଗୋଟେ ମୋଟରସାଇକେଲ ଥେଫ୍ଟ କେସ୍ଟେ ରେଜିଷ୍ଟର ହୋଇଥିଲା। କମ୍ପ୍ଲେନାଣ୍ଟ ଦେଇଥିଲେ ଯେ ବିଶାଲ ମେଗାୱାଟ ସାମ୍ନାରୁ ତାଙ୍କ ମୋଟରସାଇକେଲଟା ଚୋରି ହୋଇଛି। ଏହି ସଂକ୍ରାନ୍ତରେ ଭଦ୍ରକ ଟାଉନ୍ PS 272/21 ଏଇଟା ରେଜିଷ୍ଟର ହୋଇଥିଲା। ସେ କେସ୍ଟାକୁ ଇନ୍ଭେଷ୍ଟିଗେସନ୍ କରିବାକୁ ଯାଇକି ଆମର ଦେବରାଜ ଜେନା ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ଲିଡ୍ ନେଲେ ଆଣ୍ଡ ତାଙ୍କ ସ୍ପାଇ ଏନ୍ଗେଜ୍ କଲେ। ସେଥିରୁ ଜଣଙ୍କ ଉପରେ ସସ୍ପେକ୍ଟ ଯିଏ
ଡାଉଟ୍ ହେଲା, ଆମେ ତାଙ୍କ ପାଖକୁ ରିକଭରି କଲୁ ଗୋଟେ ମୋଟରସାଇକେଲ ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ଇନଫର୍ମେସନରେ ଆମେ ଖନ୍ତାପଡ଼ା ବାଲେଶ୍ୱର ଏରିଆରୁ ଆଉ 11 ମୋଟରସାଇକେଲ ସେଥିରେ ରିକଭରି କଲୁ। ଟୋଟାଲ 12 ମୋଟରସାଇକେଲ ରିକଭରି ହେଇଛି ଆଣ୍ଡ ସେଥିରେ 2 ଅଛନ୍ତି ପ୍ରାଇମ୍ ଆକ୍ୟୁଜ୍, ଯେଉଁମାନେ କି ମୋଟରସାଇକେଲ ଲିଫ୍ଟ କରୁଥିଲେ ଭଦ୍ରକର ବିଭିନ୍ନ ଏରିଆରୁ ଆଣ୍ଡ 2 ରିସିଭର ଥିଲେ ଯେଉଁମାନେ ନେଇକି ସେ ମୋଟରସାଇକେଲକୁ ଡିସପୋଜ୍ କରୁଥିଲେ। ବୁଲେଟିନରେ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ ର। ବ୍ରେକ୍ ପରେ ସ୍ୱାଗତ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କଲେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ପୋଷ୍ଟାଲ ଜରିଆରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି। ସୌମ୍ୟଙ୍କ ମୃତ୍ୟୁକୁ 25 ବିତିଥିଲେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ସୌମ୍ୟଙ୍କ ପରିବାର ଲୋକେ ଏଯାଏଁ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇପାରିନି। ପୁଲିସ ଓ କ୍ରାଇମବ୍ରାଞ୍ଚ ଡିଏଫ୍ଓଙ୍କ ନାଁରେ ଅଭିଯୋଗ ଆସିଥିଲେ ମଧ୍ୟ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ତାଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଓ ସମସ୍ତ ମନ୍ତ୍ରୀଙ୍କୁ ଲିଖିତ ଗୁହାରି ପରେ ବି ନ୍ୟାୟ ମିଳିନଥିବା କହିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ବିଲରେ କାମ କରୁଥିବା ବେଳେ ବଜ୍ରାଘାତ ଘଟି 3 ମୃତ୍ୟୁ ହୋଇଥିବା ବେଳେ 6 ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ବସ୍ତା ଓ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମଥାନି ଗାଁରେ ବିଲରେ କାମ କରୁଥିବା ବେଳେ ବଜ୍ରାଘାତ ଘଟିବାରୁ ଜଣେ ମୃତ, ଜଣେ ଗୁରୁତର। ସିଙ୍ଗଲା ଥାନା ଅନ୍ତର୍ଗତ ଶାସନ ଗାଁରେ ଜଣେ ମୃତ, 2 ଗୁରୁତର ଏବଂ ଜଳେଶ୍ୱର ଥାନା ଅନ୍ତର୍ଗତ ବରଡିହା ଗାଁରେ 1 ମୃତ, 3 ଗୁରୁତର ହୋଇଛନ୍ତି। ଆଜି ଅପରାହ୍ନରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେବାରୁ ଏଭଳି ଦୁର୍ଘଟଣା ଘଟିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପବନ୍ଧୁ ସାହୁ। ଗୋପବନ୍ଧୁ, ବର୍ତ୍ତମାନ ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ଦେଖନ୍ତୁ ଚିନ୍ମୟ, ଯେଉଁମାନେ ବର୍ତ୍ତମାନ ଗୁରୁତର ଭାବେ ସ୍ଥାନୀୟ ଯେଉଁ ରହିଛି ଜଳେଶ୍ୱର ଡିକେ ଭଟର ହସ୍ପିଟାଲ ଏବଂ ବର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହୋଇଛି। ତେବେ ଯେଉଁମାନେ ରହିଛନ୍ତି ମୃତ, ଯେଉଁ 3 ମହିଳା ରହିଛନ୍ତି, ସେମାନଙ୍କ ମଧ୍ୟ ପରିଚୟ ପାଇପାରିଛି। ଯେଉଁ ବସ୍ତା ଥାନା ଅନ୍ତର୍ଗତ ମଥାଣିରେ ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ରହିଛି ପାନ ମାଝି। ବଜରଙ୍ଗ ପୁନିଆ ପୁଣି ଏକ ପଦକ ଦେଇଛନ୍ତି ଭାରତକୁ ଏବଂ ବିଜୟ ଲାଭ କରିଛନ୍ତି। ବଜରଙ୍ଗ ପୁନିଆ ବର୍ତ୍ତମାନ ବିଜୟ ଲାଭ କରିଛନ୍ତି ଭାରତକୁ ଆଉ ଏକ ପଦକରେ ବା ପଦକ ସଂଖ୍ୟାକୁ ଆଉ ଥରେ ବା ପଦକ ସଂଖ୍ୟାକୁ ବଢ଼ାଇଛନ୍ତି ଏବଂ ତାର ତାଲିକାକୁ ମଧ୍ୟ ବଢ଼ାଇଛନ୍ତି। ବଜରଙ୍ଗ ପୁନିଆ ବର୍ତ୍ତମାନ ବିଜୟ ଲାଭ କରିଛନ୍ତି ଏବଂ ଆଉ ଗୋଟିଏ ମେଡାଲ ଭାରତବାସୀଙ୍କୁ ଦେଇଛନ୍ତି। बजरंग भाई, बजरंग सबसे बेस्ट था इसमें, लेकिन चोट के कारण कल ये बाउट हार गया और आज सबको दिखा दिया। कुछ भी नहीं, उसने खुल के खेलना था आज, क्योंकि सभी पहलवानों को पता लग जाता है कि इसके पैर में चोट है। आज उसको दिखा दिया कि मेरे कोई चोट नहीं है, आज मैं मेडल के लिए आया हूँ मैच पे और बहुत खुशी, पूरा जश्न होगा। ଶୁଣୁଥିଲେ ପୁରା କ୍ରୀଡ଼ା ପ୍ରେମୀଙ୍କ ମନରେ ପୁରା ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ଏବଂ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ଏହାକୁ ନେଇକି ସେଲିବ୍ରେସନ୍ ମଧ୍ୟ ଲାଗି ରହିଛି ଯେ ବଜରଙ୍ଗ ପୁନିଆ ପୁଣି ଥରେ ଭାରତକୁ ଏକ ଆଉ ଏକ ପଦକ ଦେଇଛନ୍ତି। ବଜରଙ୍ଗ ରେସ୍ଲର ବର୍ତ୍ତମାନ ବଜରଙ୍ଗ ପୁନିଆ ପୁଣି ଥରେ ବିଜୟ ଲାଭ କରୁଛନ୍ତି। ଟୋକିଓ ଅଲମ୍ପିକ୍ସରୁ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଭାରତ ପାଇଁ ଆଉ ଏକ ଖୁସିର ଖବର ଯେ ପୁଣି ଥରେ ଭାରତକୁ ମେଡାଲର ଉପହାର ଦେଇଛନ୍ତି
रेसलर बजरंग पुनिया आज से विजय लाभ करिसेंति एवं भारतर पदक तालिका को आउ गोटिए पाद आगक बढ़ाई जहाँ नहीं क्रीडाविद मन में अनेक उत्साह रही समस्ते शुभेच्छा जन बजरंग पुनिया 65 किलो फ्रीस्टाइल रे हराई वर्तमान ब्रोंज पदक हाथ भारत को आउ एक पदक से भेटी देखते एवं भारतवासी पुणी एक गर्वर कथा गौरवर कथा जे रेसलर बजरंग पुनिया वर्तमान विजय लाभ करुछंती एवं आउ एक ब्रोंज पदक हासिल कर पूरा सारा देशवासी नजर रही है जे टोकियो ओलंपिक्स रे बजरंग पुनिया प्रदर्शनी उपरे केमती खेलुचंती एवं खास करी आज जो विजय लाभ करिसेंती पुणी थरे भारत को गौरवान्वित करिसेंती जहाँ को नहीं क्रीड़ा प्रेमी मन में पूरा उत्कंठा देखा मिलूँ जे पुणी एक ब्रोंज पदक भारत को देखती बजरंग पुनिया बहुत ही अच्छा लगा और हमें तो ब्रोंज भी गोल्ड की तरह मेहनत रंग लाई है ये सब आप सबका आशीर्वाद है प्यार है देशवासियों का और इन सबको देखते हुए हम ये चाहते हैं कि बुजुर्ग आगे आगे देश के लिए गोल्ड लाए स्वागत कैसे करेंगे उनके स्वागत की तैयारी के लिए हम तो स्वागत अच्छी तरह करेंगे वो जो घर पे आएंगे कि उनको ऐसा महसूस लगे कि ब्रोंज भी उनके लिए गोल्ड की तरह से 65 केजी वर्ग में चली प्रतियोगिता ब्रोंज जीतिले बजरंग पुनिया पुणी थरे भारत को ब्रोंज पदक जीतिछंती रेसलिंग रे भारत को मिली वर्तमान ब्रोंज जहां वर्तमान सारा भारतवासी गौरवर कथा कजाकस्तान प्रतियोगी को हराई बजरंग पुनिया और 65 केजी वर्ग में चली प्रतियोगिता वर्तमान से विजय लाभ कर ब्रोंज पदक जीति बजरंग पुनिया समय सरी वर्तमान अपराह प्राइम को ये रखु नमस्कार।